ଜୟ ଜଗନ୍ନାଥ ସାଙ୍ଗମାନେ। ମାଙ୍କଡ଼ମାନେ ଆଜି ଆଳୁ ଗଛ ଉପାଡ଼ି ଦବାର, ମାଟି ଖୋଳୁ ଖୋଳୁ ଚାରି ଗୋଟିଏ ଆଳୁ ମାତ୍ର ବାହାରିବାର। ମୋ ସଙ୍ଗିନୀ ମାନେ ଆମ ଶ୍ରଦ୍ଧା ଆମ ଘରକୁ ଆସିଥିବାର, ମୁଢି ପାଟିରେ ପକେଇ ପକେଇ ଫୋନଟିକୁ ଦେଖୁଥିବାର ଓ ଗୋଟେ ପିଠାଟିଏ କରିଥିବାର, ଆମେ ଚାରି ଜଣ ଖାଇବୁ ବୋଲି ସମାନ ଭାଗରେ ଚାରି ଖଣ୍ଡ କରୁଥିବାର। ଏହା ଏକ କେଉଁ ପ୍ରଜାତିର ଛତୁ ମତେ ତ ଜଣା ନଥିବାର, ହେଲେ ଆକୁ ଖିଆଯାଏ ବୋଲି ବୋଉକୁ ଜଣାଥିବାର, ତେଣୁ ବୋଉ ଏହାକୁ ଜଙ୍ଗଲରୁ ଉପାଡ଼ି ଆଣିଥିବାର। ବୋଉର ପରାମର୍ଶ କ୍ରମେ ଆମେ ଏହି ଛତୁକୁ ପନିକିରେ କାଟି ଛିନଭିନ ଖିନଭିନ ଭିନଭିନ କରିଦେବାର। ଘରକୁ ଆସି ଏଠି ଦେଖିଲା ବେଳକୁ ଶ୍ରଦ୍ଧା ତାର ସେ ସ୍ଲଟରେ ଅ ଆ ହସେଇ ଦୁଘେଇ ଲେଖି ମଉଜ କରିବା। ବୋଉ ତାର ସିଏ ଏଠି ତା ସାନ ଝିଅ ଯିବ ହରି ବୋଲି ଧଡ଼ ଧଡ଼ ତଡ଼ ତଡ଼ ତଡ଼ବଡ଼ ହୋଇ ରୋଷେଇ କରୁଥିବାର, ତେରେ ଇଆଡ଼େ ମୂଷା ଜୋରେ ଦୌଡ଼ିବା। ଝିଅ ଏଠି ବୋଉର ଆଶୀର୍ବାଦ ନେଇ କର୍ମକ୍ଷେତ୍ରକୁ ବାହାରି ପଡ଼ିବାର, ଘରୁ ତ ଗଲା ବେଳକୁ ମନ ସୁଖାସୁଖି ନିହାତି ଥରେ ହବାର। ଦୁଆର ବନ୍ଧରେ ଟିକେ ମୁଣ୍ଡିଆ ମାରି ଜୋତା ପିନ୍ଧିବାର, ତାପରେ ଘରୁ ବାହାରି ଯିବାର। ଝିଅ ଘରୁ ଗଲାବେଳେ ସାଙ୍ଗସାଥି ପିଲାଙ୍କୁ ବହୁତ ବହୁତ କହିବୁ ବୋଲି ବୋଉ ସନ୍ଦେଶ ଦେବାର, କାଳେ ଗଲାବେଳେ ବାଟରେ ଭାରତକ ପଡ଼ିଯିବ ବୋଲି ବୋଉ ଗାଡ଼ିରେ ତାର ସଜେଇ ଥୋଇବାର। ଝିଅ ଏଠି ମୋତେ ଟିକେ ବାଏ ବାଏ କହି ପୁଷ୍ପକ ବିମାନରେ ତାର ଉଡ଼ି ଯିବାର। ମୋର ଶରୀର ଅସୁସ୍ଥ ଅଛି ବୋଲି କହିବାରୁ ଶ୍ରଦ୍ଧା ମୋତେ ଏଠି ବଟିକା ଦେବାର। ସନ୍ଧ୍ୟାବେଳେ ମନ୍ଦିରରେ ଆଳତି ହେଉଥିବାର, ମୁଁ ଏଠି ବୋଉକୁ କହିବାର, ତୋ ଝିଅ ତ ଗଲା, ଆଉ ଯାହା ପିଠା ଅଛି ମୋତେ ଏଥର କରିକି ଦେଇ ଦେବାର। ବାଏ ବାଏ ସାଙ୍ଗମାନେ, ମୁଁ ଆଜି ରହିଲି। ସାଙ୍ଗମାନେ, ତମ ଆଡ଼େ ଏଇ ପିଠାକୁ କଣ କହନ୍ତି ନିହାତି ଭାବରେ କମେଣ୍ଟ କରି ଜଣେଇବ।